ମୋ ପ୍ରିୟ ସଂସାରବାସୀ ମୁଁ ସମସ୍ତଙ୍କୁ ଶୁଭକାମନା କରୁଅଛି। ମୁଁ ନବକୁଶ ମହାକୁଲ ଆଜି ଆଇନର ଲୋହବାଡ଼ ବିଷୟରେ କିଛି କହୁଅଛି। ଏଥର ଏହି କଲିଯୁଗଟି ଆସ୍ତେ ଆସ୍ତେ ଆହୁରି ଦୂଷିତ ହେବା ପାଇଁ ବସିଲାଣି। ପ୍ରକୃତରେ ଆଜି ଭଣ୍ଡ ବାବାଜୀମାନେ ହିନ୍ଦୁ ଧର୍ମରେ ଆବିର୍ଭାବ ହୋଇ ଧର୍ମ ନାମରେ ଠକି ଧନ ଯୌବନ ଲୁଟପାଟ କରିବାରେ ବ୍ୟସ୍ତ ଅଛନ୍ତି। ଆଜି ପ୍ରକୃତରେ ଗରିବମାନଙ୍କର ବି ବ୍ରହ୍ମଜ୍ଞାନ ବିଚ୍ଛୁରିତ ହୋଇ ଗଲାଣି, ଯାହାଫଳରେ ସମସ୍ତ ଲୋକ ଆଜି ଦିଗହରା ହୋଇ ଭ୍ରମିତ ହେଉଛନ୍ତି। ସେମାନେ କେବଳ ମଦ ମାଂସରେ ଲାଲାୟିତ ହୋଇ ଆହୁରି ଗରିବ ହେଉଛନ୍ତି। ଆମ ଦେଶରେ ପ୍ରକୃତରେ କଂଗ୍ରେସ ଶାସନ କାଳରୁ ଆଇନର ବିଶୃଙ୍ଖଳା ଦେଖା ଦେଇଛି। ଏପରିକି ଆମ ଦେଶରେ ଆକବର ବାବର କାଳରୁ ତ ବୋଧହୁଏ ଆହୁରି ବିଶୃଙ୍ଖଳା ଥିଲା, ଯାହାଫଳରେ ଆମ ଆଦ୍ୟ ଧର୍ମ ହିନ୍ଦୁ ଧର୍ମର ମନ୍ଦିର ଗୁଡ଼ାକ ସେତିକିବେଳେ ଭଙ୍ଗାରୁଜା ହୋଇ ମାଟିରେ ମିଶି ଯାଇଥିଲା। ତେଣୁ ଆଜି ଆମ ଆଇନର ପୁନର୍ଜୀବିତ ନ କଲେ ନ ଚଳେ। କାରଣ ଆମ ସମ୍ବିଧାନ ବି ଦୂଷିତ ଥାଇପାରେ। ଏବେ ଯେଉଁ ସୁପ୍ରିମକୋର୍ଟର ଜଣେ ଅଧିବକ୍ତା ସୁନୀଲ ଉପାଧ୍ୟାୟ ଆଇନ ବିଷୟରେ ଯେଉଁ ମତ ଦେଉଛନ୍ତି ତାହା ପୁରାପୁରି ସ୍ୱାଗତ ଯୋଗ୍ୟ ଅଟେ। ତାଙ୍କୁ ବହୁତ ଧନ୍ୟବାଦ ଦିଏ। ତାଙ୍କ ମତ ଅନୁସାରେ ଆଇନ ଦିଗ୍ଦର୍ଶନ ଅତି ମହାନ ଅଟେ। ଆଜି ଯେଉଁ ବଡ଼ ବଡ଼ କେସ୍ ମାମଲା ଗୁଡ଼ିକ ବି ବର୍ଷ ବର୍ଷ ଧରି ବିଚାର ହୋଇ ପାରୁନାହିଁ, ସେ ସବୁର କାରଣ ଆମର ଅବହେଳା ଆଉ ଅଳସୁଆର କାରଣ। ପୁଣି ଆମ ଆଇନ ସେବାରେ ଆମର ପର୍ସନାଲିଟି ବି ଆଉ ଲୋଭ ମୋହ ବି ରହିଯାଉଛି। ପର୍ସନାଲିଟି କହିଲେ ମୋର ବନ୍ଧୁ, ମୋର ଆଜ୍ଞା, ମୋର ପରିବାର, ମୋର ସାଙ୍ଗ, ମୋର ମିତ୍ର, ଏହିପରି କେତେ କଥା ଅଛି। ସବୁ ପର୍ସନାଲିଟି ପରିଲକ୍ଷିତ ହେଲେ ଆଇନର ବ୍ୟବସ୍ଥା ଭୁଷୁଡ଼ି ପଡ଼େ ଆଉ ସମାଜରେ ଦୁଷ୍କର୍ମମାନ ବଢ଼ି ବଢ଼ି ଚାଲେ। ସମୟ ସମୟରେ ଆଇନଜୀବୀମାନେ ମଧ୍ୟ ଲୋଭ ମୁହଁରେ ପଡ଼ି କେତେକ ମାମଲା ଗୁଡ଼ାକ ଦୀର୍ଘ ସମୟ ଧରି ଅଟକାଇ ଦେଉଛନ୍ତି। ଏ ସଂସାର ତ କେବଳ ମୋହମାୟାରେ ପୂର୍ଣ୍ଣ ଅଟେ। ଆମେ କେହି କାହାରି ନୁହଁ, ଆଇଛୁ ଏକଲା, ଜିମା ବି ଏକଲା। ଏହା ମୋର କହିବାର କାରଣ ଯେ ପ୍ରତ୍ୟେକ ବିଚାରପତି ମାନେ ମାୟା ମୋହରେ ମୋହିତ ନ ହୋଇ ସମାଜର ଉଚିତ ବିଚାର କରି ସମାଜର ମଙ୍ଗଳ କରିବା ବିଧେୟ। ବିଭିନ୍ନ ଛୋଟ ବଡ଼ ମାମଲା ଗୁଡ଼ାକ କେସ୍ର ସମୟ ସୀମା ନିର୍ଦ୍ଧାରଣ କରି ନିର୍ଦ୍ଧାରିତ ସମୟରେ ଫଇସଲା ସାରି ମାମଲାକୁ ରୁଜୁ କରି ଦେବାର କଥା, ଅର୍ଥ ସମାପ୍ତିକରଣ କରି ଦେବାର କଥା। ଏହା ନ କଲେ ଗରିବ ଭାଇମାନେ ସମାଜର ଆହୁରି ଗରିବ ହୋଇ ଯାଉଥିବେ। ଆଜି ଏଭଳି ଏକ ଆଇନ ବ୍ୟବସ୍ଥା ନିର୍ଦ୍ଧାରଣ କରାଯାଉ ଯେ କୌଣସି ଦୋଷରେ ସାବ୍ୟସ୍ତ ହୋଇ ଯେ ବି ହେଉନା କାହିଁକି, କୁଲି ମଜୁରିଆ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯାଏ ସମାନ ଦୋଷରେ ଦଣ୍ଡ ପାଇ ଆଇନର ଲୋହବାଡ଼ରୁ କେହି ହେଲେ ମୁକ୍ତି ନ ପାଉ, ଅର୍ଥାତ୍ ସମସ୍ତେ ଲୋହ ଘେରା ଆଇନ ବାଡ଼ରେ ରୁହନ୍ତୁ। ପ୍ରିୟ ବନ୍ଧୁ, ଭିଡ଼ିଓଟିକୁ ଭଲ ଲାଗିଲେ ଏକ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ।